ଏଇଟା ହେଉଛି ମୋର ଆଜିର ଶାଢ଼ୀ, ଚୁଡ଼ି ହେରିକା ଅଛି, ଆଉ କିଛି ମୁଁ ଲଗେଇ ନେଇଛି। ମୁଁ ଶାଢ଼ୀ ହେରିକା ପିନ୍ଧିକି ପୁରା ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। କେମିତି ଦେଖାହେଉଛି ଆପଣମାନେ କହିବେ, ଭଲ ଦେଖାହେଉଥିଲେ ଭଲ କହିବେ, ଖରାପ ଦେଖାହେଉଥିଲେ ଖରାପ ବି କହିବେ। ଏଇଠି ପୂଜା ପାଇଁ ସବୁ ଫ୍ରୁଟ୍ସ ହେରିକା ପୁରା ରେଡ଼ି କରିଦେଇଛି ମନ୍ଦିର ଯିବା ପାଇଁ ମନ୍ଦିର। ହାଇ ଏଭ୍ରିୱାନ୍, ୱେଲକମ୍ ଟୁ ଓଡ଼ିଆ ବ୍ଲଗ୍ ସନି ସନ୍ଭି ଚ୍ୟାନେଲକୁ। ମନ୍ଦିର ପୂଜା ହେରିକା ସଜାଇଛି, ସବୁ ତ ମଲମଲ ସରିଗଲାଣି। ଆଉ ରହିଲା ଖାଲି ଠାକୁର ପୂଜା କରିବି, ରହିଲା ଠାକୁର ପୂଜା କରିବି, ଚାହା ଟିକେ ବସେଇଛି ପିଇବି, ପିଇ ସାରିକି ଠାକୁର ପୂଜା ଯିବି କରିବି। ଫୋ ମୁଁ ଟାୟାର୍ଡ଼ ଲାଗୁଛି। ଠାକୁର ପୂଜା ସାରେ ତାପରେ କ'ଣ ଖିଆହେବ ଦେଖିବା, ଏ ତ ସବୁ କ'ଣ ମୁଗ ତ ଖିଆହେବ, ତ ସେମିତି କିଛି ନାହିଁ। ରୋଷେଇ ଲଞ୍ଚ ବନେଇବି, ବ୍ରେକଫାଷ୍ଟ ସେମାନଙ୍କ ପାଇଁ ବନେଇବି, ଋତୁ ଗୁରୁ ପାଇଁ ସବୁ କିଛି ସାଧା ହେବ। ଏମିତି ବହୁତ ସାରା କାମ ଅଛି, ଗୋଟେ ଗୋଟେ କରିଥିବି ଆପଣଙ୍କ ସହିତ ସେୟାର କରିଥିବି। ହାପି ସାବିତ୍ରୀ ବର୍ତ୍ତା, ଆଉ ଓଡ଼ିଆ ସାବିତ୍ରୀମାନଙ୍କ ପାଇଁ। ଆଉ ଚା ଟିକେ ନେଇଛି ପିଇବି, ଆଉ ଏଇଟା ମୁଁ ଗୋଟେ ନୂଆ ଲୁଗାଟା ପିନ୍ଧିଛି, ଆପଣ ଦେଖେଇଥିଲି ସେ ଲୁଗାଟା, ଆଉ ପିନ୍ଧିଥିଲି ଶାଢ଼ୀଟା ପିକ୍ଚର୍ଟା ଦେଇଦେବି। ଆଉ ଶାଢ଼ୀଟା ଗରମ ହେଲା ବାହାର କରିଦେଇଛି, ଜଷ୍ଟ ମନ୍ଦିର ଗୋଟେ ପୂଜା ସାରିକି ବାହାର କରିଦେଇଛି। ଆଉ ସେ ତ ଶାଢ଼ୀ ପୂଜା ହେଇଗଛି, ଆଉ ଏଇଟା ବି ତ ନୂଆଟା ପୂଜା କରିଥିଲି, ଏଇଟା ପିନ୍ଧିଛି। ଯେତେବେଳେ ମୋ ହଜବେଣ୍ଡକୁ ମୁଣ୍ଡିଆ ମାରିବି, ବହୁତ ସମୟ ହେଲା ତାଙ୍କୁ ୱେଟ୍ କରିଥିଲି, କ'ଣ କରିବା ଆମ କାମ ତ ସେଇଭଳିଆ, ତ ସବୁକିଛି ମ୍ୟାନେଜ୍ କରିବା ପାଇଁ ପଡ଼େ, ଚଳିବ। ମୋ ହଜବେଣ୍ଡ ମୋତେ ଏବେ ସିନ୍ଦୁର ଲଗେଇଦେବେ, ସେ ସବୁ ବର୍ଷ ମୋତେ ଏମିତି ଲଗେଇ ଦିଅନ୍ତି, ଆଉ ଏଇଟା ମୋତେ ବହୁତ ଖୁସି ଲାଗେ। ଏଇ ଫିଲିଙ୍ଗସ୍ଟାକୁ ମୁଁ କାଗଜରେ ସେୟାର କରିପାରିବିନି। ତାପରେ ମୁଁ ତାଙ୍କୁ ମୁଣ୍ଡିଆ ମାରେ, ସିନ୍ଦୁର ଲଗେଇ ସାରିଲା ପରେ ମୁଣ୍ଡିଆ ମାରନ୍ତି। ଏବେ ମୁଁ ଯାଉଛି ସେ ଯେଉଁ ଶାଗ ଫାଗ ଭିଜେଇଥିଲେ ତାକୁ ଖାଇବି, ଆଉ ମୋ ହଜବେଣ୍ଡ ଆସିଲେ ଟିକେ ଲେଟ୍ରେ, ସକାଳେ ମନ୍ଦିର ଯାଇଥିଲୁ ସାଙ୍ଗ ହେଇକି, ବଟ୍ ତାଙ୍କର କାମ ଥିଲା ବହୁତ, ସେ ପଳେଇଲେ ଜଲ୍ଦି, ତାଙ୍କ ମୁଣ୍ଡିଆ ମାରିନଥିଲି, କିଛି କରିନଥିଲି, ସେଥିପାଇଁ ମୁଁ ଖାଇନଥିଲି, ପାଣି ପିଇଥିଲି। ସେ ଏବେ ଆସିଲେ ଜଷ୍ଟ 2:30 ଭିତରେ, ତାପରେ ତାଙ୍କ ମୁଣ୍ଡିଆ ମାରି ସାରିଲା ପରେ ନେଇଛି ଶାଗ ହେରିକା, କ'ଣଟା ଖାଇବି ଦେଖେଇବି ଆପଣଙ୍କୁ, ଆଉ ଦେଖିପାରିଲେନି କେମିତି କ'ଣ ବନେଇବାଟା, ଭୋକ ଲାଗୁଥିଲା, ଜଷ୍ଟ ମୁଁ ଦେଖେଇ ଦେଉଛି ଖାଇ ସାରି। ଏଇଟା ଅଛି ମୁଗ, ମୁଗକୁ ଭିଜେଇ ଦେଇଥିଲି ସକାଳେ ଗାଧେଇ ସାରିକି, ମୁଗ ନଡ଼ିଆ କଦଳୀ, ତାପରେ ଆଉ ଆପଣ ଯାହା ଆପଣ ପାଖେ ଯାହା ବି ଫ୍ରୁଟ୍ସ ଅଛି ସେଇଟା ନେଇପାରିବେ। ମୁଁ ଦେଖିଛି ଏଇଟା ହେଉଛି ଆଜି ସାବିତ୍ରୀ ସ୍ପେଶାଲ ଡେର କିଛି ପିକ୍ଚର୍, ମୁଁ ମୋ ହଜବେଣ୍ଡ ଆଉ ମୋ ଝିଅର କିଛି ପିକ୍ଚର୍। ଯଦି ଆପଣଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥାଏ, ଆପଣମାନେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଥ୍ୟାଙ୍କସ୍ ଫର୍ ୱାଚିଂ, ବାଏ ବାଏ।